ପିଲାମାନେ ଆମ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର। ଆଜି ଆମେ ଶୁଣିବା କୁହୁକ ଘର ବିଷୟରେ। ବର୍ଷା ଜୋର ଲାଗି ରହିଥାଏ। ମା ଚଢ଼େଇର ଚିନ୍ତା ଥାଏ ଯେ ଛୁଆମାନଙ୍କ ପାଇଁ ଖାଦ୍ୟ କେଉଁଠି ସଂଗ୍ରହ କରିବି। ବର୍ଷା ତ ଜମା ଛାଡ଼ୁନି। ଏଇ କଥା ଭାବିବା ବେଳକୁ ମା ଚଢ଼େଇର ଦୁଇଟି ଛୁଆ ଆସି ପହଞ୍ଚିଗଲେ। ସାନ ଛୁଆଟି କହିଲା, ମା ମୋତେ ବହୁତ ଭୋକ ହେଲାଣି। ବଡ଼ ଛୁଆ ବି କହୁଥାଏ, ମା ମୋତେ ବି ବହୁତ ଭୋକ ହେଲାଣି। ବର୍ଷା ବି ତ ଛାଡ଼ୁନି। ଆମେ ଖାଇବା କ'ଣ? ତମେ ତ ଆମ ପାଇଁ କିଛି ଖାଦ୍ୟ ବି ସଂଗ୍ରହ କରିନାହଁ। ଆମେ କ'ଣ ଖାଇବା? ବହୁତ ଜୋରରେ ଭୋକ ଲାଗିଲାଣି। ମା ତାକୁ ବୁଝେଇ କହୁଥାଏ, ଟିକେ ବର୍ଷା ଛାଡ଼ିଯାଉ, ତମେମାନେ ଅପେକ୍ଷା କର। ମୁଁ ବାହାରକୁ ଯାଇ ଖାଦ୍ୟ ସଂଗ୍ରହ କରି ଆଣିବି। ତମେମାନେ ଆରାମରେ ଖାଇବ। ବର୍ଷା ନ ଛାଡ଼ିବା ହେତୁ ପିଲାମାନଙ୍କର ଭୋକ ବଢ଼ି ବଢ଼ି ଯାଉଥାଏ। ମା ସେମାନଙ୍କୁ ଆଶ୍ୱାସନା ଦେଉଥାଏ ଯେ ଅପେକ୍ଷା କର, ବର୍ଷା କିଛି ଛାଡ଼ିଗଲା ପରେ ମୁଁ ନିଶ୍ଚିନ୍ତ ତମମାନଙ୍କ ପାଇଁ କିଛି ଖାଦ୍ୟ ସଂଗ୍ରହ କରି ଆଣିବି। ଏହାରି ଭିତରେ ଛୁଆ ଚଢ଼େଇଟି କହିଲା, ମା ତମେ ଆମ ପଡ଼ିଶା ଘରେ ଯାଇ କାହାକୁ କୁହ ସିଏ ଆମ ପାଇଁ କିଛି ଖାଦ୍ୟ ଦେବ। ଏହା ଶୁଣିବା କ୍ଷଣି ମା ତତ୍କ୍ଷଣାତ୍ ବାହାରି ଗଲା ପଡ଼ିଶା ଘରକୁ ଖାଦ୍ୟ ସଂଗ୍ରହ ପାଇଁ। ହେଲେ ପଡ଼ିଶା ଘର ଖାଦ୍ୟ ମାଗିବା କ୍ଷଣି ପଡ଼ିଶା ଘର ଚଢ଼େଇ ତାକୁ କହିଲା ଯେ ତମେ ହେଉଛ ଗରିବ ଘର ଲୋକ। ତମେ ଆଗରୁ ଖାଦ୍ୟ ସଂଗ୍ରହ କରି କାହିଁକି ରଖିନାହଁ? ବର୍ଷା ସିଜିନରେ ମୁଁ ତମ ପାଇଁ ଖାଦ୍ୟ କେଉଁଠୁ ଆଣିବି? ଯାହା ଖାଦ୍ୟ ଅଛି ମୁଁ ଓ ମୋ ପରିବାର ପାଇଁ ନିଅଣ୍ଟ। ଏହା କହି ଘମଣ୍ଡ ଚଢ଼େଇ ମା ଚଢ଼େଇଟିକୁ ତଡ଼ିବାକୁ ଲାଗିଲା ଓ କବାଟ ମଧ୍ୟ ବନ୍ଦ ବି କରିଦେଲା। ମା ଚଢ଼େଇଟି ମନ ଦୁଃଖରେ ଘରକୁ ଫେରି ଆସିଲା। ବର୍ଷା ଛାଡ଼ିଲା, ରାତି ପାହି ସକାଳ ହେଲା। ମା ଚଢ଼େଇ ଜଙ୍ଗଲକୁ ବାହାରିଲା କାଠ ହାଣିବା ପାଇଁ। କାଠ ବିକ୍ରି କରି ପିଲାମାନଙ୍କ ପାଇଁ କିଛି ଖାଦ୍ୟ ନେଇ ଆସିଲା। ଖାଦ୍ୟ ଆଣି ଘରେ ଦେବା ପରେ ସମସ୍ତେ ଆରାମରେ ଖାଇଲେ। କିଛି ଦିନ ପରେ ମା ଚଢ଼େଇଟିକୁ ବେମାର ହେଲା। ମା ବହୁତ ଜ୍ୱରରେ କମ୍ପୁଥାଏ। ଛୋଟ ଛୁଆମାନଙ୍କର ବହୁତ ଚିନ୍ତା ଥାଏ ଯେ ମା ଅସୁସ୍ଥ ହେଇଗଲା ପରେ ଆମେ କେମିତି କ'ଣ ଖାଇବା ପିଇବା, ଆମ ପରିବାର କେମିତି କ'ଣ ପୋଷଣ କରିବା। ବଡ଼ ଚଢ଼େଇଟି ମାଆକୁ ବୁଝାଇ କହୁଥାଏ କି ମା ତମେ ଜମା ଚିନ୍ତା କର ନାହିଁ। ମୁଁ ବି ବଡ଼ ହୋଇଗଲିଣି। ମୁଁ ବି ଜଙ୍ଗଲକୁ ଯିବି। ମୁଁ ବି କାଠ କାଟିବି। ତାକୁ ବଜାରରେ ବିକ୍ରି କରି ତମ ପାଇଁ ଔଷଧ ଧରି ଆସିବି। ଏହା କହି ବଡ଼ ଚଢ଼େଇଟି ସାଙ୍ଗେ ସାଙ୍ଗେ କୁରାଢ଼ୀ ଧରି ବାହାରି ପଡ଼ିଲା ଜଙ୍ଗଲକୁ କାଠ ହାଣିବା ପାଇଁ। ଏଣେ ତେଣେ ଖୋଜି ବୁଲିଲା। କେଉଁ ଗଛ କାଟିବ ତାକୁ ଭଲ ଭାବେ ଜଣା ନାହିଁ। ଏ ଗଛରୁ ସେ ଗଛ ବୁଲିଲା। ଶେଷରେ ଗୋଟେ ଗଛ ପାଖରେ ପହଞ୍ଚିଲା ଓ ସେ ଗଛଟିକୁ ହାଣିବା ପାଇଁ ଚିନ୍ତା କଲା ବେଳେ ତାକୁ ଲାଗିଲା ଯେ ଗଛଟି ବହୁତ ଛୋଟ ଅଛି। ଏ ତ ଆହୁରି ବହୁତ ବଢ଼ିବ। ତେଣୁ ମୁଁ ଆକୁ ନ କାଟି ଆକୁ ଛାଡ଼ିଦେବି। ଏ ଗଛ ଛାଡ଼ି ସେ କ'ଣ କଲା ନା ଆଉ ଗୋଟେ ଗଛ ପାଖକୁ ଗଲା। ସେ ଗଛ ପାଖରେ ପହଞ୍ଚିବା ପରେ ଏଇଟା ତ ଇଏ ବି ବହୁତ ସୁନ୍ଦର ଗଛଟିଏ ହେଇଛି। ଇଏ ବି ଛୋଟ ଗଛ। ଆକୁ ବି ମୁଁ କାଟିବି ନାହିଁ। ଶେଷରେ ବୁଲି ବୁଲି ଏକ ପୁରୁଣା କାଳିଆ ବରଗଛ ପାଖରେ ପହଞ୍ଚିଲା। ଏହା ବରଗଛକୁ ଦେଖି ଭାବିଲା, କହିଲା ଏହା ତ ବହୁତ ପୁରୁଣା ଗଛ। ଏହାକୁ ଯେମିତି ହେଲେ କାଟି ମୁଁ ଆଦରୁ କିଛି କାଠ କାଟିକି ଘରକୁ ନେବି ଓ ଆକୁ ବିକି ମୁଁ ମା ପାଇଁ ଔଷଧ କିଣି ନେବି। ହେଲେ ହାଣିବି କେମିତି? ମୁଁ ତ ଏକା ପାରିବି ନାହିଁ। ଏ ତ ବହୁତ ପୁରୁଣା କାଳିଆ ଗଛ। ଆର ଚେର ମଧ୍ୟ ବହୁତ ଲମ୍ବି ଯାଇଛି। ସାଙ୍ଗରେ ସାନ ଭାଇକୁ ଧରି ଆସିଥିଲେ ମୋତେ ଗଛ କାଟିବାରେ ସେ ମଧ୍ୟ ସାହାଯ୍ୟ କରିଥାନ୍ତା। ଏବେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହା ଚିନ୍ତା କରିବା ସମୟରେ ହଠାତ୍ ଗଛ ପକ୍ଷୀ ସହିତ କଥା ହେବାକୁ ଲାଗିଲା। କହିଲା, ତୁ ମୋତେ କାଟିବାକୁ ଆସିଛୁ? ମୁଁ ତ ଗୋଟିଏ ପୁରୁଣା କାଳିଆ ଗଛ। ମୋ ଦେହରେ ବି ଡାଳ ବି ନାହିଁ। ବହୁତ କଷ୍ଟରେ ମୋର ଜୀବନ ଯାପନ କରୁଛି। ତୁ ମୋତେ କାଟିବାକୁ କ'ଣ ପାଇଁ ଆସିଛୁ? ଜଙ୍ଗଲ ମଧ୍ୟରେ ବହୁତ ଗଛ ଅଛି। ହେଲେ ତୁ ଏଠାକୁ କ'ଣ ପାଇଁ ଆସିଛୁ? ଏହା ଗଛ ଚଢ଼େଇଟିକୁ କହିଲା। ଚଢ଼େଇ କିନ୍ତୁ ତାର ଉତ୍ତରରେ କହିଲା ଯେ ହେ ଗଛ, ତମେ ମୋତେ କିଛି କାଠ ଦିଅ। ମୁଁ ଏ କାଠକୁ ବିକ୍ରି କରି ମୋ ମା ପାଇଁ ଔଷଧ କିଣି ନେବି।
ମାଆର ଦେହ ବହୁତ ଖରାପ ଅଛି। ଚଢ଼େଇର ମା ଦେହ ଖରାପ କଥା ଗଛକୁ ଆଗରୁ ଜଣାଥାଏ। ସେ କହିଲା, ହଉ ଠିକ୍ ଅଛି, ମୁଁ ତୋର କଥା ବି ସବୁ ଶୁଣି ସାରିଛି। ତୁ ଅତି ଦୟାଳୁ ଚଢ଼େଇ କି ବହୁତ ଗଛ ଛାଡ଼ି ଆସି ତୁ ମୋତେ କାଟିବା ପାଇଁ ଆସିଛୁ। ତାହେଲେ ଠିକ୍ ଅଛି, ମୁଁ ତୋ ପାଇଁ ଗୋଟେ କୁହୁକ ଘର ଦେଖିଛି। ସେ କୁହୁକ ଘରଟି କେମିତି ଖୋଲିବ, କ'ଣ ମନ୍ତ୍ର ପଢ଼ିଲେ ଖୋଲାଯିବ, ଗଛଟି ତାକୁ ସବୁ ଶିଖାଇ ଦେଲା। ଚଢ଼େଇଟି ଯାଇ କୁହୁକ ଘର ନିକଟରେ ପହଞ୍ଚିଗଲା ଓ ମନ୍ତ୍ର ପଢ଼ିବା କ୍ଷଣି ଫଟ୍ କରି କବାଟଟି ଖୋଲିଗଲା। ଚଢ଼େଇ ମଧ୍ୟ ଧୀରେ ଧୀରେ ଘର ଭିତରକୁ ପ୍ରବେଶ କଲା। ଘର ଭିତରେ ଦେଖିଲା ବହୁତ ସୁନା ରୂପା ସେଠାରେ ମହଜୁଦ ହୋଇଅଛି। ଚଢ଼େଇ ମନେ ମନେ ଚିନ୍ତା କଲା, ଏଥିରୁ କିଛି ନେଇ ସେ ବଜାରରେ ବିକ୍ରି କରି ତା ମା ପାଇଁ ଔଷଧ କିଣି ନେବ। ଚଢ଼େଇ ସେଠୁ 3ଟି ହୀରା ସଂଗ୍ରହ କଲା। ସଂଗ୍ରହ କରିକି ପୁଣି ମନ୍ତ୍ର ପଢ଼ିବା କ୍ଷଣି ଦ୍ୱାରଟି ଖୋଲିଗଲା। ଚଢ଼େଇ ଗଲା ବାହାରକୁ ଯିବା ପରେ ଆଗେ ଗଛ ପାଖକୁ ଗଲା। ଗଛକୁ ଧନ୍ୟବାଦ ଜଣାଇବା ସହିତ କହିଲା, ମୁଁ ତମ ପାଖରେ ଚିରଋଣୀ ହୋଇ ରହିବି। ତମେ ମୋତେ ମୋର ବହୁତ ବଡ଼ ଉପକାର କଲ, ଯାହାଫଳରେ କି ମୁଁ ମା ପାଇଁ ଔଷଧ କିଣିପାରିବି। ଗଛ କହିଲା, ତୁ ଅତି ଦୟାଳୁ ଚଢ଼େଇ ହୋଇଥିବାରୁ ମୁଁ ତୋତେ ସାହାଯ୍ୟ କଲି। ଏଥିରେ କିଛି ଚିନ୍ତା କରିବାର ନାହିଁ। ଜଙ୍ଗଲକୁ ବହୁତ ଖଳ ପ୍ରକୃତିର ଲୋକମାନେ ଆସନ୍ତି। କିଛି ନ ଜାଣି ନ ବୁଝି ଗଛଗୁଡ଼ିକୁ କାଟି ନିଅନ୍ତି। ଆମମାନଙ୍କୁ ବି ବହୁତ କଷ୍ଟ ହୁଏ। ଏହା କହି ଚଢ଼େଇଟି ନିଜ ଘରେ ପହଞ୍ଚିଲା। ଆଉ ସେ କୁହୁକ ଘରୁ ଆଣିଥିବା ହୀରାକୁ ମା ଓ ଭାଇକୁ ଦେଖେଇଲା। ଏଥିରୁ ଗୋଟେ ହୀରା ବିକ୍ରି କରି ମା ପାଇଁ ବଜାରରୁ ଔଷଧ ଓ ଖାଇବା ପତ୍ର ଜିନିଷ ଧରି ଆସିଲା। ଆଉ ଗୋଟେ ହୀରା ବିକ୍ରି କରି ସେ ମା ପାଇଁ ଗୋଟେ ଦୋକାନଟେ ଖୋଲିଦେଲା, ଯାହାଫଳରେ କି ତା ମା ଆଉ ଜଙ୍ଗଲକୁ ଗଛ କାଟିବା ପାଇଁ ଯିବ ନାହିଁ। ଶେଷ ହୀରାଟି ବିକି ସେମାନେ ଗୋଟିଏ ବହୁତ ସୁନ୍ଦର ଘର ତିଆରି କଲେ ଓ ଖୁସିରେ ରହିଲେ। ଏହା ଦେଖି ପଡ଼ିଶା ଘର ଚଢ଼େଇଟି ଆଉ ଈର୍ଷାରେ ରହିପାରିଲା ନାହିଁ। ମନେ ମନେ ଭାବିଲା ଯେ ଏମାନେ କେଉଁଠୁ ନିଶ୍ଚିନ୍ତ ଚୋରି କରି ପଇସା ଆଣିଛନ୍ତି ଓ ଘର ତିଆରି କରିଛନ୍ତି। ଏହା ପଚାରିବା ପାଇଁ ସେ ତାଙ୍କ ପାଖକୁ ଚାଲି ଆସିଲା ଓ ମା ଚଢ଼େଇଟିକୁ କହିଲା, ତମେ ହେଉଛ ଚୋରର ବଂଶ। ତମେ କେଉଁଠୁ ପଇସା ଚୋରି କରି ଆଣି ଏତେ ଶୀଘ୍ର ଘର ବନେଇ ଦେଲ? ଏହାର ଉତ୍ତର ନ କହିଲେ ମୁଁ ତମକୁ ପୋଲିସରେ ଡାକିକି ଦେବି ଓ ସାରା ଗାଁ ଲୋକଙ୍କୁ ମଧ୍ୟ ଜଣାଇ ଦେବି। ଏହା କହି ପଡ଼ୋଶୀ ଚଢ଼େଇଟି ମା ଚଢ଼େଇକୁ ବହୁତ ବାଡ଼େଇଲା। ମା ଚଢ଼େଇକୁ ବହୁତ କଷ୍ଟ ହେଲା। ମା ଚଢ଼େଇ ଓ ତୋ ଛୁଆମାନେ ସବୁ ସତ ସତ କଥା କହିଦେଲେ। ଆଉ କେଉଁ ମନ୍ତ୍ର ପଢ଼ିଲେ କୁହୁକ ଘର ଖୋଲିବ, କୁହୁକ ଘର ଭିତରେ କେତେ ସୁନା ରୂପା ଅଛି, ସବୁ ବି କହିଦେଲେ। ପଡ଼ୋଶୀ ଚଢ଼େଇଟି ଅତି ଈର୍ଷାର ସହିତ ଓ ଲୋଭର ସହିତ ସେ କୁହୁକ ଘର ଆଡ଼କୁ ମାଡ଼ି ଚାଲିଲା। କୁହୁକ ଘର ପାଖରେ ପହଞ୍ଚି ଚିନ୍ତା କଲା, ଏ ଘରେ ନିଶ୍ଚିନ୍ତ କିଛି ଅଛି। ଏ ଘର ବିଷୟରେ ମୁଁ କାହାକୁ ଜଣାଇବି ନାହିଁ। ଘର ସାମ୍ନାରେ ଛିଡ଼ା ହୋଇ ମନ୍ତ୍ରଟି ପଢ଼ିବା କ୍ଷଣି ଘରର ଦ୍ୱାର ଖୋଲିଗଲା। ଦ୍ୱାର ଖୋଲିବା ପରେ ଚଢ଼େଇଟି ଭିତରକୁ ପଶିଲା। ଭିତରେ ଦେଖିଲା ଯେ ବହୁତ ସୁନା ରୂପା ଏଥିରେ ଭର୍ତ୍ତି ହୋଇ ରହିଛି। ଭିତରେ ଥିବା ସୁନା ରୂପାରୁ ସବୁଥିରୁ କିଛି କିଛି ସଂଗ୍ରହ କଲା ଓ ଏକ ଅଖା ମଧ୍ୟରେ ଭର୍ତ୍ତି କଲା। ତଥାପି ତା ମନରୁ ଲୋଭ ଛାଡ଼ୁନଥାଏ। ସେ ଭାବୁଥାଏ, ଯଦି ଆଉ ଗୋଟେ ବସ୍ତା ଧରି ଆସିଥାନ୍ତି, ଆଉ ଗୋଟିଏ ବସ୍ତା ଭିତରେ ବି ବହୁତ କିଛି ସୁନା ରୂପା ଭର୍ତ୍ତି କରି ନେଇ ପାରିଥାନ୍ତି। ହେଲେ ଏବେ ଯାହା ମିଳୁଛି ତାକୁ ମୁଁ ଧରିକି ଯିବି। ପରେ କିଛି ଅଧିକ ବସ୍ତା ଧରି ଆସିବି ଓ ଏଗୁଡ଼ାକୁ ସବୁ ମୁଁ ମୋ ଘରକୁ ନେଇଯିବି। ଏହା ଚିନ୍ତା କରି ସବୁଥିରୁ କିଛି କିଛି ବସ୍ତା ଭିତରେ ଭର୍ତ୍ତି କଲା। ତଥାପି ତାର ଲୋଭ ଛାଡ଼ୁନଥାଏ। ମା ଚଢ଼େଇଟି କେଉଁଠୁ ସୁନା ରୂପା ଆଣି ଏତେ ବଡ଼ ଘର ତିଆରି କଲା, ସେ ବିଷୟରେ ମଧ୍ୟ ବସି ଭାବୁଥାଏ।
ମନେ ମନେ ଚିନ୍ତା କରୁଥାଏ ଯେ ମୁଁ ଏଠୁ ବାହାରିବା ପରେ ସେମାନଙ୍କୁ ପାନେ ଦେବି ଓ ଗାଁ ଲୋକମାନଙ୍କୁ ଜଣେଇବି ଏ ସୁନା ରୂପା ସେ ଚୋରି କରି ଏତେ ବଡ଼ ଘର ବନେଇଛି। ତାପରେ ଲୋଭି ଚଢ଼େଇଟି ଆସି ଦୁଆର ଫାଟକ ପାଖରେ ପହଞ୍ଚିଗଲା। ହେଲେ କିନ୍ତୁ ତାର ମନ୍ତ୍ର ମନେ ପଡ଼ିଲା ନାହିଁ। ମନ୍ତ୍ରଟି କ'ଣ ମନେ ପକାଇବ ବୋଲି ଭାବି ଭାବି ବେଳେବେଳେ କହୁଥାଏ ଓଂ ହ୍ରିଂ ଫ୍ରିଂ ଶ୍ରିଂ, ଆଉ ବେଳେବେଳେ କହୁଥାଏ ଖୁଲ୍‌ଜା ସିମ୍ ସିମ୍। ହେଲେ ମନ୍ତ୍ରଟି ଠିକ୍ ଠାକ୍ ମନେ ପଡ଼ୁନଥିବାରୁ କବାଟଟି ଖୋଲିଲା ନାହିଁ। ଭୋକରେ ଆଉଟୁ ପାଉଟୁ ହୋଇ 2-4 ଦିନ ରହିବା ପରେ ଚଢ଼େଇର ଜୀବନ ଚାଲିଗଲା। ଏଥିରୁ ଆମେ ଶିକ୍ଷା କଲେ ଯେ ଅତି ଲୋଭ କଲେ ମଣିଷର କେତେବେଳେ ଜୀବନ ବି ଚାଲିଯାଇପାରେ।